ପ୍ରିୟ ଛାତ୍ରଛାତ୍ରୀମାନେ, ଜଗତସିଂହପୁର ଜିଲ୍ଲା ତରଫରୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ମୌଳିକର ପରମାଣୁର ପ୍ରତୀକ ସମ୍ବନ୍ଧରେ ଆଲୋଚନା କରିଥିଲେ। ପିଲାମାନେ, ଆଜି ଆସ ଆମେ ଆଲୋଚନା କରିବା ପାରମାଣବିକ ବସ୍ତୁତ୍ୱ ବା ଆଟୋମିକ୍ ମାସ୍। ପିଲାମାନେ, ଆମେ ଜାଣୁ ଯେ ପ୍ରତ୍ୟେକ ପଦାର୍ଥର କିଛି ନା କିଛି ବସ୍ତୁତ୍ୱ ଅଛି। ଆମେ ତ ଜାଣୁ, ପଦାର୍ଥର କ୍ଷୁଦ୍ରତମ କଣିକାକୁ ପରମାଣୁ କହନ୍ତି। ପରମାଣୁ ଅତି କ୍ଷୁଦ୍ର ହେଲେ ବି ଏହାର ମଧ୍ୟ ବସ୍ତୁତ୍ୱ ଅଛି। ଏହି ବସ୍ତୁତ୍ୱ ଏତେ କମ୍ ଯେ ଗୋଟିଏ ପରମାଣୁର ବସ୍ତୁତ୍ୱକୁ ସିଧାସଳଖ ମପାଯାଇ ପାରିବ ନାହିଁ। ପିଲାମାନେ, ଏହି ବସ୍ତୁତ୍ୱ ସାଧାରଣତଃ ସାଧାରଣ ତରାଜୁ ବା ନିକିତି ସାହାଯ୍ୟରେ କରାଯାଇଥାଏ। ତେଣୁ ଗୋଟିଏ ପରମାଣୁର ବସ୍ତୁତ୍ୱକୁ ଆମେ ସିଧାସଳଖ କେବେ ବି ନିକିତି ସାହାଯ୍ୟରେ ମାପିପାରିବା ନାହିଁ। ତେଣୁ ବୈଜ୍ଞାନିକମାନେ ରାସାୟନିକ ସଂଯୋଗର ନିୟମ ଏବଂ ସୃଷ୍ଟି ହେଉଥିବା ଯୌଗିକକୁ ଉପଯୋଗ କରି ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କଲେ। ଏଥିପାଇଁ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇ ଅନ୍ୟ ମୌଳିକର ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ବୈଜ୍ଞାନିକମାନେ ନିଷ୍ପତ୍ତି ନେଲେ। ତେଣୁ ଏହି କ୍ରମରେ ପ୍ରାକୃତିକ ଭାବରେ ମିଳୁଥିବା ଅକ୍ସିଜେନର ଗୋଟିଏ ପରମାଣୁର 1 ବିଭକ୍ତ 16 ଭାଗ ବସ୍ତୁତ୍ୱକୁ ପ୍ରଥମେ ବୈଜ୍ଞାନିକମାନେ ମାନକ ଏକକ ରୂପେ ନେଲେ। କିନ୍ତୁ ଦୁଇଟି କାରଣ ପାଇଁ ଏହି ଅକ୍ସିଜେନକୁ ମାନକ ଏକକ ରୂପେ ନିଆଯାଇଥିଲା। କ'ଣ ହେଲା ସେଗୁଡ଼ିକ? କ'ଣ ହେଲା ନା, ଅନେକ ମୌଳିକ ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରିଥାଏ। ଦୁଇରେ ହେଲା, ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅକ୍ସିଜେନକୁ ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ମାନକ ଏକକ ରୂପେ ଗ୍ରହଣ କଲେ ନାହିଁ। 1961 ମସିହାରୁ କାର୍ବନ 12 ବା କାର୍ବନ 12 ସମାବୟବର 1 ବିଭକ୍ତ 12 ଭାଗ ବା ଅଂଶକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଗଲା। କାର୍ବନ 12ର ପାରମାଣବିକ ବସ୍ତୁତ୍ୱ 12 ଅଟେ। ଏହି ଏକକକୁ ପାରମାଣବିକ ବସ୍ତୁତ୍ୱ ଏକକ ବା ଆଟୋମିକ୍ ମାସ୍ ୟୁନିଟ୍ ବା ସଂକ୍ଷେପରେ ଏଏମ୍ୟୁ କୁହାଯାଏ। ଏବେ କିନ୍ତୁ ଏହି ଏକକକୁ you ବା ୟୁନିଫାଏଡ୍ ମାସ୍ ବୋଲି କୁହାଯାଉଛି। ପିଲାମାନେ, ଏହି କାର୍ବନ 12 ପରମାଣୁର 1 ବିଭକ୍ତ 12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ ହେଉଛି ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ। ତେଣୁ ଗୋଟିଏ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ ଆନୁପାତିକ ବା ତୁଳନାତ୍ମକ ମୂଲ୍ୟ ଅଟେ। ସୁତରାଂ କୌଣସି ଏକ ମୌଳିକର ପାରମାଣବିକ ବସ୍ତୁତ୍ୱ ହେଉଛି ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବିଭକ୍ତ କାର୍ବନ 12 ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 12 ଭାଗ। ପିଲାମାନେ, ଆସ ଏହି ସାରଣୀରୁ କେତେକ ମୌଳିକର ପାରମାଣବିକ ବସ୍ତୁତ୍ୱ ଆମେ ଦେଖିବା। ପିଲାମାନେ, ଦେଖ, ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ 1 you, କାର୍ବନର ପାରମାଣବିକ ବସ୍ତୁତ୍ୱ 12 you। ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ 14 you. ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ 16 you. ଫ୍ଲୋରିନର ପାରମାଣବିକ ବସ୍ତୁତ୍ୱ 19 you. ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ 23 you. ସେହିପରି ମ୍ୟାଗ୍ନେସିୟମର 24 you, ସଲଫରର 32 you, କ୍ଲୋରିନର 35.5 you ଏବଂ କ୍ୟାଲସିୟମର 40 you. ପିଲାମାନେ, ଆହୁରି ମଧ୍ୟ ମନେ ରଖ, ପାରମାଣବିକ ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କଲେ ତାହାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କୁହାଯାଏ। ପିଲାମାନେ, ଆଜି ଏତିକି। ପୁଣି ଆର କ୍ଲାସକୁ ଆମେ ଆଲୋଚନା କରିବା।